ସମ୍ବଲପୁର ଠେଲକୁଲିରେ ଥିବା ଜେଏସ୍‌ଡବ୍ଲ୍ୟୁ ଭୂଷଣ କାରଖାନାରେ ବଡ଼ ଧରଣର ଅଘଟଣ। ଭୁଶୁଡ଼ିଲା ସିଲରି ପଣ୍ଡ ପାଚେରି, ଗାଁମୁହାଁ ବିଷାକ୍ତ ବର୍ଜ୍ୟ ତରଳ ଲୁହାଗୁଣ୍ଡ। ଗଜପତି ରାଶିବାଡ଼ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସିଗଲା ବସ୍, ଦଶ ଆହତ, ଜଣଙ୍କ ଅବସ୍ଥା ଗୁରୁତର, ସମସ୍ତ ଆହତ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି। ବିଶ୍ୱ ନେତୃତ୍ୱଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟ ନେତା ବିବେଚିତ। ଆମେରିକାର ଡାଟା କନ୍ସଲ୍ଟେନ୍ସି ଫାର୍ମରେ ପ୍ରକାଶିତ ତାଲିକାରେ ଶୀର୍ଷରେ ମୋଦି, ପଛକୁ ଦ୍ୱିତୀୟ, ତୃତୀୟ ସ୍ଥାନରେ ମେକ୍ସିକୋର ରାଷ୍ଟ୍ରପତି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ। ସୋମନାଥ ମନ୍ଦିରଠାରେ 30 କୋଟି ଅର୍ଥରେ ନିର୍ମିତ ସର୍କିଟ୍ ହାଉସ୍ର ହେବ ଲୋକାର୍ପଣ। ଦିନ 11ଟାରେ ଭିସି ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଉପଯୋଗୀ ହେବ ସର୍କିଟ୍ ହାଉସ୍, ରହିଛି ସମ୍ମିଳନୀ କକ୍ଷ ଓ ପ୍ରେକ୍ଷାଳୟ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ସମ୍ଭାବନା। 24 ତାରିଖ ଯାଏ ରାଜ୍ୟର କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାତ୍ରି ତାପମାତ୍ରାରେ ହ୍ରାସ ଘଟିବା ସହ ଘନ କୁହୁଡ଼ିର ପ୍ରଭାବ।